ଆଜି ହେଉଛି ନୂତନ ଦିନ। ଏହି ନୂତନ ଦିନର ନୂତନ ଆଶୀର୍ବାଦ ଏବଂ ଦଣ୍ଡ ଆସିବ। କିନ୍ତୁ କେତେକ ଲୁକାୟିତରେ ଥିବା ଅନିଶ୍ଚିତତା ସମ୍ଭାବନା ମୋତେ ନିରାଶ କରିବ। କିନ୍ତୁ ମୁଁ ଭୟଭୀତ ହେବି ନାହିଁ, କାରଣ ଅତୀତରେ କରିଥିବା ବିଜୟ ମୁଁ ସେହି ପରମେଶ୍ୱରଙ୍କୁ ମନେ ପକାଏ। ରଖିଥିବା ଦୃଢ଼ ବିଶ୍ୱାସ ଓ ଆତ୍ମବିଶ୍ୱାସ ମୋହର ପରିସ୍ଥିତି ନୁହେଁ, ବରଂ ବିଜୟର ଅସ୍ତ୍ରଶସ୍ତ୍ର। କାରଣ ମୋହର ସାହାଯ୍ୟକାରୀ ହେଉଛନ୍ତି ଈଶ୍ୱରଙ୍କ ଆତ୍ମା। ଯଦି ବା ଅନେକ ଚାପ ଓ ସମସ୍ୟାର କାରଣ ହୋଇଥାଇପାରେ, କିନ୍ତୁ ଏହିସବୁର ଫଳାଫଳ ବିଜୟର ଚିହ୍ନ ସ୍ୱରୂପ ହେବ। ଆଜିର ଦଣ୍ଡ ଓ ଚାପକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛି। ଯେକୌଣସି ମାନସିକତା ଦଣ୍ଡ, ଶାରୀରିକ ସମସ୍ୟା, ଆତ୍ମିକ ସମସ୍ୟା ଆଜି ଆସିବ, ମୁଁ ଏହାକୁ ନିୟନ୍ତ୍ରଣ କରିବି। କାରଣ ଖ୍ରୀଷ୍ଟ ମୋ ସହିତ ଅଛନ୍ତି, ମୁଁ ଯଥେଷ୍ଟ ଅଟେ। ମୁଁ ଭୟଗ୍ରସ୍ତ ନ କରିବି ଓ ବିଷାଦକୁ ଦ୍ୱିଧାଗ୍ରସ୍ତ ନ କରିବି ହେଉଛି ମୋର ପ୍ରାଥମିକତା। ମୋର ଲକ୍ଷ୍ୟ ହେଉଛି ବିଜୟ କେବଳ ବିଶ୍ୱାସ ମାଧ୍ୟମରେ। କାରଣ ଯେ ମୋତେ ଡାକିଛନ୍ତି ସେ ବିଶ୍ୱସ୍ତତା ପରମେଶ୍ୱର। ଯଦି ମୋର ବିଶ୍ୱାସ ଆଜି ପ୍ରତିଗୁଞ୍ଚା ଦେବି ନାହିଁ, ତାହେଲେ ମୁଁ ସବୁ କିଛି ଆଜି ନିୟନ୍ତ୍ରଣ କରିପାରିବି। ଏହି ବିଶ୍ୱାସ ମୋତେ ଶତ୍ରୁକୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଥାଏ। ମୁଁ ଆଜି ଶାନ୍ତି, ମୁକ୍ତି, ଆନନ୍ଦ, ସ୍ୱାଧୀନ ସେହି ପରମେଶ୍ୱରଙ୍କର ମୁଁ ପାଇଛି। ଓ ମୋର ପରୀକ୍ଷା ହେଉଛି ମୋର ଶିକ୍ଷା। ମୋର ଲକ୍ଷ୍ୟ ସ୍ଥାୟୀ ଅଟେ ଓ ହୃଦୟ ପ୍ରତ୍ୟାଶୀ ଅଟେ। ମୁଁ ଆଜି ପ୍ରସ୍ତୁତ, ମୁଁ ନିୟନ୍ତ୍ରଣ କରିପାରିବି। ଯଦି ମୁଁ ପଡ଼େ, ଯଦି ମୁଁ ବିଫଳ ହୁଏ, ହେଲେ ବି ମୁଁ ଏହାକୁ ନିୟନ୍ତ୍ରଣ କରିପାରିବି।